Focus on Nation. ଫୋକସ୍ ଅନ୍ ନେସନ୍ ନ୍ୟୁଜ୍ କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ପୁଣି ଗର୍ଜିଲା ପୋଲିସର ବନ୍ଧୁକ। କଜଳାଗଡ଼ା ନିକଟରେ ଦୁର୍ଦ୍ଦାନ୍ତ ଅପରାଧୀ ବିଜୟ ନାୟକକୁ ପୋଲିସ କଲା ଏନକାଉଣ୍ଟର। ସଦର ଆଇଆଇସି ମହେଶ୍ୱର ସେଠୀ ଏବଂ ସ୍ପେଶିଆଲ ସ୍କ୍ୱାଡ ଇନ୍ସପେକ୍ଟର ପିକେ କାନୁନଙ୍କ ଟିମ୍ ମିଶି କଲେ ଏନକାଉଣ୍ଟର। ବହୁ ବର୍ଷ ପୂର୍ବେ ଗ୍ୟାଙ୍ଗଷ୍ଟର ସୋଲେମାନର ହତ୍ୟାକାରୀ ବିଜୟ ନାୟକ ହୋଇଛି ପୋଲିସ ଗୁଳିର ଶିକାର। କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ ପୋଲିସ କେନ୍ଦ୍ରାପଡ଼ାକୁ ଅପରାଧୀ ମୁକ୍ତ କରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଆଖିରେ ଧୂଳି ଦେଇ ବହୁ ଦିନରୁ ଲୁଚି ବୁଲୁଥିବା ଦୁର୍ଦ୍ଦାନ୍ତ ଅପରାଧୀ ବିଜୟ ନାୟକ ଶେଷରେ ଛନ୍ଦି ହେଲା ପୋଲିସ ଜାଲରେ। ଗତ ମାସ 19 ଏବଂ 24 ପୋଲିସ କରିଥିଲା 2-2 ଏନକାଉଣ୍ଟର, ହେଲେ ପୁଣି ଆଜି ଭୋର ସକାଳୁ ବିଜୟ ନାୟକ ପୋଲିସ ଗୁଳିର ହୋଇଛି ଶିକାର। ବିଜୟକୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମହେଶ କୁମାର ପାଢ଼ୀଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। Thanks for watching our channel. Just go to YouTube page and search as Byphone News and please subscribe our channel.